କାହାକୁ ଏମିତି ବାଧିଲା ଭଳି କଥା କୁହନ୍ତୁନି, ଯାହାକି ତା ଆତ୍ମାକୁ କାଟିବ। ସେ ଈଶ୍ୱରଙ୍କ ଆଗରେ ତୁମ ନାମ ଧରି କାନ୍ଦିବ, ଗୁହାରି କରିବ। ଆପଣଙ୍କୁ ଈଶ୍ୱର ପାଟି ଦେଇଛନ୍ତି ନା, ଭଲ କଥା କେହି ପଦ କହିବା ପାଇଁ। 3ଟା ଶବ୍ଦ, ଖା ଗୁଞ୍ଜ ଗିଳି। ତେଣୁ ଭୁଞ୍ଜିବା ଶବ୍ଦଠୁ ଆଉ ଭଲ ଶବ୍ଦ 2ଟା ନୁହଁ। ତେଣୁ ସମସ୍ତଙ୍କୁ ମଧୁର ବଚନ କହିବା ସହିତ ଭଲ ବ୍ୟବହାର ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଯିଏ ସେ ମିଷ୍ଟଭାଷୀ ହେଇଥିବ, ଭଲ ଲୋକ ହେଇଥିବ, ଆପଣଙ୍କୁ ଭଲ ପାଇବ। କିନ୍ତୁ ଆଉ ଯିଏ ଖରାପ ଲୋକ ହେଇଥିବ ନା, ସେ ଭାଷା ଜମା ତାକୁ ଭଲ ଲାଗିବନି। ତା ମାନେ ନୁହଁ ଯେ ଆପଣ ଭାଷା ବଦଳେଇ ଦେବେ। ଆପଣ ମିଷ୍ଟଭାଷୀ ହେଇ ଚଳନ୍ତୁ, ପରର ଉପକାର କରନ୍ତୁ, ଈଶ୍ୱର ତମର ମଙ୍ଗଳ କରିବେ। ରହିଲେ ଆଜ୍ଞା।